ସକାଳୁ ସକାଳୁ ପାଗରେ ଆଜି ସୋମବାର ଥିବାରୁ ଆଜି ମୁଁ ଗାଧୋଇ ସାରି ରେଡି ହେଲି ମନ୍ଦିରକୁ ଯିବା ପାଇଁ। ଜଲ୍ଦି ଜଲ୍ଦି ଯାଇ ମୁଁ ମନ୍ଦିର ପାଖରେ ପହଞ୍ଚିଲି। ତାପରେ ମୁଁ ପିଙ୍କୁଆ ଦୋକାନକୁ କିଣିବା ପାଇଁ ଗଲି। ଧୂପ ଦୀପ କଦଳୀ ନେଇ ଆସିଲି। ସବୁ ନେଇ ଆସି ମୁଁ ମନ୍ଦିରକୁ ଗଲି। ମହାଦେବଙ୍କୁ ପ୍ରଣାମ କରି ମନ୍ଦିର ଚଢ଼ିଲି। ଆଜି ସୋମବାରରେ ମୋ ପାଇଁ ବହୁତ ଭଲ ଦିନ। ଦୀପ ଧୂପ ଲଗି ମହାଦେବଙ୍କୁ କରିଲି ପ୍ରଣାମ। ଧୂପ ଦୀପ ଲଗି ସାରି ମୁଁ ମନ୍ଦିର ଭିତରକୁ ଗଲି। ଦେଖିଲା ବେଳକୁ ନନା ବସି ପୂଜା କରୁଛନ୍ତି। ତାପରେ ମୁଁ ମହାଦେବଙ୍କୁ ପ୍ରଣାମ କରି ମୁଁ ଜଣାଇଲି ସବସ୍କ୍ରାଇବର ମାନଙ୍କ ଦେହ ଭଲ ରହୁ। ଜଲ୍ଦି ଜଲ୍ଦି 2K ସବସ୍କ୍ରାଇବ ମୋର କମ୍ପ୍ଲିଟ୍ ହେଇଯାଉ। ଅନନ୍ତେଶ୍ୱର ମହାଦେବଙ୍କ ମନ୍ଦିର ପରିକ୍ରମା କରି ସ୍ନାନ ପାଣି ନେଇ ମନ୍ଦିରରୁ ବାହାରିଲି। ମନ୍ଦିରରୁ ଆସୁ ଆସୁ ରାଜା ସହିତ ମୋର ଦେଖା ହେଲା। ମନ୍ଦିରରୁ 5 ଶାଖା ବେଲପତ୍ର ପୂଜା କରି ଆଣିଲି। ବେଲପତ୍ର ଗୁଡ଼ିକୁ ଲାମିନେସନ କରିବା ପାଇଁ ଆମ ଗାଁ ମାର୍କେଟକୁ ମୁଁ ଗଲି। ଜଗଦୀଶ ଭାଇ ଦୋକାନରେ ଯାଇ ପହଞ୍ଚିଲି। ବହୁତ ସମୟ ପରେ ବେଲପତ୍ର ଗୁଡ଼ିକୁ ଲାମିନେସନ କରି ଆଣିଲି। ତ ସାଙ୍ଗମାନେ ମହାଦେବଙ୍କ 5 ପତ୍ରିଆ ବେଲପତ୍ରକୁ ଦେଖି ଲାଇକ୍ ଆଉ ହର ହର ମହାଦେବ କମେଣ୍ଟ କରନ୍ତୁ।